कर दिया। हेलो हेलो छट छट हला बर मु डर के छाड़ी देनी मु जिगली बस को नहीं जेंगी वादा ना हे कामी दो बोलो के हप्पा खाइबा जा जा कामी दो जा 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 कामी दो इने बाबा लु इने हप्पा कामी दियंता है ना कामी दियंता है छोटा को हेलो कामी दबो ना दा ना चानुनिया कहा को ना दा ना ना दा ना कामी दा बोली अच्छा आगे हो जे दीटा मु नका थे ने तू पोरे बना धर पर बोले जा जान माटे खेले दो जा से से मास्क में देखी खेलो मुझे भको है गेलो ले के ना आउ जो जिया का से आग जो पाठ पर दिए से मछटू ढोको ल रे हेले मा तो जे डरियो रे आइ कर हाय फ्रेंड्स गुड मॉर्निंग एंड वेलकम बैक टू अवर न्यू व्लॉग। तो आशा करछु आपण माने सब बहुत भल थे खुशी रे थे शांति रे थे मु भी बहुत भल अछि बिंदास अछि बोबाल अछि आउ कहिमि तो आज बहुत माने केते दिन अपेक्षा राज अंत घटे कहने कहीं बो खोजी खोजिया फाइनाली गोटे गोटे देशी माछ पाइले सेउळ माछटे आज तक आज फ्राए करके खियाब तो देखिए कौन कौन मैं एपर्त चूली भी लगे नहीं कि पाथर ये मछ सब थुआई सब थुआई कितना मुझे एपर्त किसी करें तो फास्ट मुझे भिडटे आरंभ करदेली तो चलतु आगे आरंभ करदे भिडियो टी लास्ट जाए देखी प्लीज ए भितर मुझे आगे मछटा को हल्दी लुण दे गोल रखिदेमी देखिपे मेरे को गोल सब रखीदे चूली लगे से भितर ये टी भेज तो चूली लगि सारा तेल भी गरम हो गला एवं मछ को छाड़ीदे पहरियापी सत कह मत मछ को बेसी डर लगे साप को मो लाइफ साप धरी मो स्कूल टाइम साप धरी मो सांग सहित मिसिक साप धरी बट मछ मत ये डर लगे मला मछ डर लगे जीवन मछ से जो भी छोट छोट हूँ मु बहुत जोर मत डर लगे आज भी से सेम है मो झी ठिया मो झी बसला ढड़ा होती तो मछटा जमी है सत्तर मत एत जो डर लगे बो कह मत धरीटा मुझे छाड़ीदे पड़े तो छोट छोट है मो झी से चुपी ना अन मत मन से भावु कि मो माँ ये डरेटा ना सत्तर मत साप को ये डर लगे जी मछ को लगे से आम घर भी एटी भी कहे मत मारिक दि बर मुझे केड़े मत मारिक दि मुझ मारिपर बहुत डर लगे मतलब जमी छोट छोट हो मछ ए पड़ी देखिया पहरी पहरिया केत फेर देशी मछ मोर बहुत सतर फेर बहुत फेर
କେଉଁମାନଙ୍କର ଦେଶୀ ମାଛ ଫେଭରେଟ୍ ପ୍ଲିଜ୍ କିନ୍ତୁ କମେଣ୍ଟ ଜଣାଇବେ। ମାଛ ସବୁ ଛଣା ସରିଗଲାଣି। ଏବେ ମୁଁ ସେଇ ତେଲରେ ଏବେ ମୁଁ ରାନ୍ଧିମି ତରକାରୀ। ତ ଆଜି ହେବ ସୋରିଷ ବାଟଣ ଦେଇକି ଆଉ ଆମ୍ବୁଲ ଦେଇକି ରାନ୍ଧିମି, ବୋଉଙ୍କର ଇଚ୍ଛା। ଆଉ ସେ ଆଜି ସୋରିଷ ବାଟଣ ଦେଇକି ଖାଇବେ। ତାକୁ ଜିରା ଦୁଇଟା ପକେଇ ଦିଏ। ବୋଉ ମୋ ପିଆଜ ହେଇଟି ହେଇଟି ବୋଉଙ୍କର ସେପଟର ବଟା ସୁଝିବ। ପିଆଜ ହେଇଗଲାଣି। ଏବେ ବାଟଣକୁ ଦେବି। ସ୍ୱାଦ ଅନୁଯାୟୀ ଲୁଣ ଲୁଣ ଟିକେ ଅଧିକ ପକେଇନି, କାହିଁକିନା ଆମ୍ବିଳ ଦିଆଯିବ ନା, ତ ଲୁଣଟା ଜଣାପଡ଼ିବନି। ବୋଧେ ତାର ଟାଣୁଥିବେ, ତାର ଟାଣୁଛନ୍ତି କ'ଣ ଆଉ ଦେଇନାହାନ୍ତି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେଲି, ଲୁଣ ପକେଇଦେଲି। ଗୋଟେ ଛୋଟିଆ ଟମାଟୋଟେ ମୁଁ କାଟିକି ରଖିଛି, ଛୋଟିଆ ଟମାଟୋଟେ ଗୋଟେ ପକେଇଛି, କାଟିକି ରଖିଛି, ତାକୁ ପକାଯିବ। ମଟର ଛଡ଼ା ଯା, ଟିୱେଲ ମାଣ୍ଡିକି ଉଠିବ ସିରିଏଲ, ବୋଉଙ୍କ ସିରିଏଲ ମାଡ଼ ଖାଇଲା ଗଲା। ଆଉ କାଲି ରାତିରେ ଯେଉଁ ସିରିଏଲ ଦେଖିନଥିଲା ଆଜି ଦେଖିପାରିବେନି ଆଉ। ଟମାଟୋକୁ ଖାଲି ଟିକେ ସିଝିବା ପାଇଁ ଛାଡ଼ିଦେବା, ତେଲ ଛାଡ଼ି ଆସିଲାନି ନା ମସଲାକୁ। ତମେ ତ ବୁଝି ସାର୍ଥକ ସିଝିଲଟା କାଲି ଦେଖିନ, ସିରିଏଲଟା ତ ନାଡ଼ ହେଇଗଲା। ଆଜି ପୁରା ଦେଶୀ ଟାଇପ୍ର ହାତ ବଟା ବାଟଣକୁ ଚୁଲି ରନ୍ଧା ତରକାରୀ। ହଁ ଗ୍ୟାସ୍କୁ ମାର ବୁଲି, ଗ୍ରାଇଣ୍ଡର୍କୁ ମାର ବୁଲି। ଏନା ତ ଅଙ୍ଗନବାଡ଼ି ସବୁ ରାଲିରେ ବସୁଛନ୍ତି।
ଏବେ ମୁଁ ଆକୁ ଉଷୁମ ପାଣିରେ ଟିକେ ଭେଦେଇ ଦେଇଥିନି। ମଟନ ତ ହେଇଗଲାଣି, ଟମାଟୋ ବି ସିଝିଗଲାଣି, ଏବେ ଆକୁ ଛାଡ଼ିଦେବି। କିନ୍ତୁ ଯାହା ବି ଅଙ୍ଗନାଡ଼ ଲୋକ ବହୁତ ଖଟୁଛନ୍ତି, ତାଙ୍କ ପ୍ରାପ୍ୟ ତାଙ୍କୁ ମିଳୁନି ଠିକ୍ସେ। ମାନେ ବିଶ୍ୱାସ କରବୁ, ଦାବି ମାନେ ଏମାନେ ଯାହା ରଖୁଛନ୍ତି ପୂରଣ ହଉନି ଆଉ। ଏବେ ଟିକେ ପାଣି ଦେଇଦେବି, ବହୁତ ଝୋଳିଆ ଝୋଳିଆ କରିବା ନା କଷା ଟାଇପ୍ର କରିବି, ଅଳ୍ପ। ଏବେ ଖାଲି ଆକୁ ଫୁଟିବା ପାଇଁ ଛାଡ଼ିଦେବି, ବାସ୍। ଇଏ ତ ହେଇଗଲାଣି, ଏବେ ଓହ୍ଲେଇଦେବି, ପରେ ମାଛ ପକେଇବି। ତ ଏବେ ତରକାରୀଟା ମୁଁ ଆଣିକି ଅଛି, ଗରମଟା ଯେହେତୁ ଅଛି ତରକାରୀରେ, ମୁଁ ଏବେ ମାଛଟାକୁ ପକେଇଦେବି। ଟିକେ ଖରାପ ଭାବିନି, ଅନ୍ଧା ଦେଖାଉଛି, କାହିଁକିନା କରେଣ୍ଟ ଆଜି ଆସିବନି, ଲେଟ୍ରେ ଆସିବ। ତ ଆମେ ଦୁଇ ଜଣ ଖାଇବୁ ଯେହେତୁ, ମାଛ ପକେଇ ଦେଇଛି। ଝିଅ ତାର ବୁଲିକି ଆସିକି ଏବେ ଶୋଇ ପଡ଼ିଥିଲା, ଥକି ଯାଉଛି ନା ବୁଲି ବୁଲିକା, କେତେ କାମ କରୁଛି ଲୋକଙ୍କର, ଗାଁ ଲୋକଙ୍କର, ବୁଲିକି ଆସିକି ଏବେ ଶୋଇ ପଡ଼ିଥିଲା। ମହାରାଣୀ ମହାରାଣୀ, ଆପଣ କିଛି ବକ୍ତବ୍ୟ ଦିଅନ୍ତୁ, କିଛିଟା ଦିଅନ୍ତୁ ବକ୍ତବ୍ୟ। ଟିକେ ଲେଟ୍ରେ ଉଠିଥିନେ ହେଇଥାନ୍ତାନି, ଏତେ ଜଲ୍ଦି ଉଠି ପଡ଼ୁଛ। ଦେଖିଲେ ମା ତୋର କେତେଟା ଦାନ୍ତ ଉଠିଲାଣି, ଦେଖେଇ ଦେନି ଟିକେ, ଟିକେ ଦେଖେଇ ଦେ। ୟେସ୍, ମୋ ଝିଅଟି ତା ବଡି ବିଲ୍ଡର, ତା ବଡି ବାହାର କରୁଛି, ଦେଖୁଛ ଅନା ଅନା ଅନା, ତମେ ଗଲାଣି ଯେ ତମ ପଛ ପଛ ଧାଇଁଲା, ଲା ଲା ଟିକେ ଧୀରେ ଧୀରେ, ହାମୁ ହାମୁ, ତାଳି ତାଳି ନୁହଁ, ହାମୁ ହାମୁ, ଏ ତାଳି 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 ତାଳି, ଠାକୁର ଖାତି କ୍ଷୀରି ଥାଳି, ମୁଁ ତାଳି ତାଳି କହୁଛି, ସେ ମୁଁ ତାଲୁକୁଛି। ହେଇ ଗଲା, ତମ ପାଟି ଶୁଣିକି ଗଲା, ଗଲା ତମ ପାଟି ଶୁଣିକି, ଗୋଟେ ଘଣ୍ଟି ଦିଅ, ସେ ଟଣ ଟଣ କରୁ। ଏସବୁ ଘିନି ଆଣିଲ, ମା କଣ କରିବେ, ସେ ଘଣ୍ଟି ବଜୁଛି, ହୁଳୁ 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 ହୁଳୁ, ଠିକ କଥା। ତମେ ତମେ ଏଠି ପୂଜା କର, ମୋ ଝିଅ ଏଠି ଘଣ୍ଟି ବଜୁ, ଠାକୁର କାହା କତି ଯିବେ, କନଫ୍ୟୁଜ୍ ହେଇଯିବେ। ଏଇ ତୁ ତ ଗିନା ଧରିକି ପଳେଇ ଆଇଲୁ, ଠାକୁର ଖାଇବେ କହୁଥିଲେ, ମନକୁ ଯାହା ଆସୁଛି କରିଦେଉଛି, ପୁଣି ଘଣ୍ଟି ବଜାଲା। ବୋ କୁହନି କୁହନି, ଆମ ଘରୁ ଯୋଉ ଯାଇଥିନି, ଘଣ୍ଟିରେ ଧରିକି ବଜେଇଲା, ଯିଏ ତା ଜଙ୍ଘ ପାଖରେ ହାତ ଦେଲା, ମାରିକି ତା ଆଙ୍ଗୁଳି ଗୁଡାକୁ ମାନେ ମାଡ଼ ମାରିଲା, ମାନେ ଶୀତରେ ଶୀତ କୁଆଣେ ତା ହଉଥାଏ ସେ ଆଙ୍ଗୁଳିଟା, ସେ ଧାର ବାଜିଗଲା, ଘଣ୍ଟି ଧାରଟା ପ୍ରାଣ ଛାଡ଼ି ଯାଉଥାଏ ନା। ଫାଷ୍ଟ ମୁଁ ଧରିଥିନି, ମତେ ପିଟିଦେଲେ, ମୁଁ ନେଇକି କ'ଣ କହିନି କହିନି, କୁନା ଧରିଦେନି, କୁନା ଆଙ୍ଗୁଳି ପିଟିଦେଲା, କୁନା ନେଇକି ତମ ପୁଅକୁ ଧରିଦେଲା, ଆଙ୍ଗୁଳି ପିଟିଦେଲା, ସବଶେଷରେ ଆମ ପୁଅ ଥିଲା, ମାନେ ଆଙ୍ଗୁଳି ଗଣ୍ଠି ଗଣ୍ଠି ପିଟିକି ଖୋଇ ଛଡ଼େଇ ଦେଲା ସମସ୍ତଙ୍କର। ହଁ ବା ପିଟି ପକେଇଲା ଯେ, ସମସ୍ତେ ଚଙ୍ଗ ପାଖରେ ଯେଉଁମାନେ ଧରିକି ହାତ ଦେଉଥିଲେ, ପିଟିଦେଲା ଆଙ୍ଗୁଳିକି ଆଙ୍ଗୁଳିକି, ମା ଦାନା ଏତେ ରାଗଡ଼ ଧର, ପୁଣି ଗଲା, ପୁଣି ଯିବ ବୋଧେ ସଙ୍କଟ ଆଣିବ କି କ'ଣ, ସେ ସବୁ ଆଣିକି ପଥର ପକେଇବ। ସେ ତ ଟେକି ପାରିବନି, କ'ଣ କହିନି, ତୁ ବଡ଼ର ମାନୁନୁ,
ଏବେ ଖାଇବା ପାଖରେ ବସିନୁ, ତରକାରୀ ଆଉ ତା ସହିତ ମାଛ ଭଜା, ରସୁଣ, କଞ୍ଚା ଲଙ୍କା, ଭାତ ଠେଲି ଫେଲିକି ନେଇଯିବ। ତୁ ଅଫସୋସ ଖାଇପାରିବୁନି ବୁଝି ନା। ଏଠି ଶ୍ରଦ୍ଧା ନୂଆ ଚପଲ ତ ଆଣ୍ଟି ଆଣିଛି ହଉଛି ନା, ଜୋରେ ଖୋଲ ଚଲ ନା ଏଠି ଚଲ ଭାତ ଖାଇବା ଆସ କୁମନ ବାସ ପିଟା ମାରିଦେ ଚତୁର୍ଦ୍ଦଶୀ ସୋମବାର ସେଠିକି କହିଲେ ଚାଲିବା ଗୋଡ଼ ଚାଲୁନୁ ତୁ ଚାଲିନି ଗୋଡ଼ଗୁଡ଼ା ଗୋଡ଼ ଘୁଷି ଦେଇଗଲା ଚାଲିନି ଦେବେ ତାକୁ ମଝିରେ ସିଗରେଟ୍ ନେଲା ଶୁଣୁ ଚାଲୁ ଚାଲୁ ବାହାରିଗଲା ତଥାପି ଟିକେ ବଡ଼ ହଉ ଶୁଣୁ ଆ ଭାତ ଖାଇବା କଣ ଖାଲୁ ବୋଲୁ ଖେଳୁ ଚାଲ ତାକୁ ଭିତରେ ପୁରୀ ଦିଏ ତାକୁ ନହେଲେ ପାରିବନି ସିନୁଆକୁ ତ ଅନିଛି ଧ୍ୟାନରେ ଆଉ ସିଏ ଖାଇବନି କି ଗୋଟେ ଗୋଟେ ତା ପାଟିକି ଦେ ହେଲା କହିଦେଇକି ନିଜେ ଖାଇ ଦେଉଛନ୍ତି ପାଣି ପିଉଥିବ ପେଟ ନା ଏଇଟା କଣ କହିଲା ତାହେଲେ ତ ନାଗିବୁନି ସେ କାନ୍ଦିବ ଇଏ କଣ ଆଉ ଟିକେ ନାଚେ ସିନୁଆ ଆଉ ଟିକେ ସିଏ କଣ ହଉଛି ଦେଖୁନୁ ସିଏ କଣ ହଉଛି ତା ସହିତ ଧରିବ ବୋଲି କଣ ହଉଛି ଠେଲା ତାକୁ ଠେଲିବୁନି ତାକୁ ଠେଲା ସେ କାମ ତୋ ମଥାକୁ ସେ ବାବା ଯେ ଛୁଆଟା କୁଆଡେ ଚଢିଲ ଓଲଟିଆ ବସିଲା ସିଏ ତ ସିନୁଆ କେତେ ମନ ଗଛଟା ଅଛି ମୁଁ କାଇଁ ଅଛି ଗୋଟେ ଗଛ ଆଗେ ଗୋଟେ ଗଛ କରିଥିଲି ଘର କାନ୍ଥ ପଇଲା ବୋଲି ହାଣିଥିଲି ଏଟା ପୁଣି ଉଚ୍ଚାର ଦେଇଛି ନା ଆଉ ପଳେଇଲେ ଯା ସମୟ ସମୟ ଅନେଇଛି ଠିକ ସୋ ଫାଇନାଲି ଫ୍ରେଣ୍ଡସ୍ ସବୁ କାମ ସରିଗଲା। ସରିଗଲା ପରେ ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଦେଖିବି ଆପଣମାନଙ୍କୁ।
ବହୁତ ଦିନ ପରେ ସେ ଜିନିଷ ଆସିଛି କ'ଣ ନାହିଁ ସବୁ ଜାଣିବେ ଲାଷ୍ଟକୁ, ତ ଦେଖୁଥାନ୍ତୁ ଭିଡ଼ିଓକୁ। ଖରାପ ହେବେନି କାହିଁକିନା କରେଣ୍ଟ ନାହିଁ, ତ ସେଥିପାଇଁ ମୁଁ ଲାଇଟ୍ର ଯୋଗାଡ଼ କରିଛି। ତ ଫାଷ୍ଟ ମାର୍କ ଜିନିଷଟା ଦେଖୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ସେ ଜିନିଷ ଆସି ପହଞ୍ଚିଗଲା। ବହୁତ କଷ୍ଟ ମାନେ ଅପେକ୍ଷା, ବହୁତ ଅପେକ୍ଷାର ଫଳ ଆଜି ଅପେକ୍ଷାର ଅନ୍ତ ଘଟିଛି। ତା ଫଳ କ'ଣ ହବ ମୁଁ ଜାଣିନି, ଖୋଲିଲେ ତା ଫଳ ବାହାରିବ ଦେଖାଯିବ। ଆଉ କିନ୍ତୁ ଆ ସହିତ ଗୋଟେ ଛୋଟିଆ ସ୍ମୃତିଟେ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିମି, ବହୁତ ଛୋଟ ସ୍ମୃତିଟେ, ସ୍କିପ୍ କରିବେନି ପ୍ଲିଜ୍। ଏଇ ଜିନିଷଟାକୁ ମୁଁ ଯେତେବେଳେ ଅର୍ଡ଼ର କରିମି ବୋଲି ଭାବିନଥିଲି ବି, ଜଷ୍ଟ ଦେଖୁଥିଲି କି ଏଇଟା ମୋ ପାଇଁ ଠିକ୍ ହବ କି ନାହିଁ ବୋଲି। ତ ସେଦିନ ରାତି ମୁଁ ଜଷ୍ଟ ଦେଖିକି ରଖିଦେଲି, ଅର୍ଡ଼ର କରିବା ପାଇଁ ଭାବିନି ମୁଁ, ହଁ ପରେ କେତେବେଳେ ଅର୍ଡ଼ର କରିଦେବି, ଜଷ୍ଟ ଆଉ ଲାଇକ୍ ମାରି ରଖିଦେଇଥାଏ। ତା ପରଦିନ ମୋ ହଜବେଣ୍ଡ ତାଙ୍କ ଯିଏ ଯେତେବେଳେ ପଳେଇଥିଲେ ଡ୍ୟୁଟିକୁ ପଳେଇଥିଲେ, ଡ୍ୟୁଟିରୁ ମୋତେ ହ୍ୱାଟ୍ସଅପ୍ରେ ମୋତେ ଆର ଫଟୋଟା ପଠେଇଲେ ଯେ ଏଇଟା ତୋ ପାଇଁ ପରଫେକ୍ଟ ହବ, ତୁ ଏଇଟା ଅର୍ଡ଼ର କରିଦେ। ମୁଁ କହିଲି ତମେ କେମିତି ଜାଣିଲ ମୁଁ ଏଇଟା ଅର୍ଡ଼ର କରିମି ବୋଲି ଭାବୁଥିନି, କିନ୍ତୁ ଏବେ ନୁହଁ ପରେ କରିମି ବୋଲି। କହିଲା ନା ନା ମୁଁ ଜାଣିନି, ମୁଁ ଜଷ୍ଟ ମୁଁ ଦେଖୁଥିଲି ଆଉ ମୋତେ ଏ ଜିନିଷ ଲାଗିଲା ତୋ ପାଇଁ ପରଫେକ୍ଟ ହବ, ସେଥିପାଇଁ ତୋତେ କହିଲି ଅର୍ଡ଼ର କରିଦେବି ବୋଲି। ଆଉ ବିଶ୍ୱାସ କରନ୍ତୁ ମେଟ୍ରିକ୍ର ରେଜଲ୍ଟ ବାହାରିଲା ବେଳେ ଯେତେବେଳେ ଜାଣିବେ ଫାଷ୍ଟ ଫାଷ୍ଟ ଆସିଛୁ ବୋଲି ଯେଉଁ ଫିଲିଙ୍ଗସ୍ଟା ଯେଉଁ ଖୁସିଟା ଲାଗିବ ମୋତେ ତାଠୁ କମ୍ ହବ, କିନ୍ତୁ ଖୁସି ଲାଗିଲା ସେତିକି। ଆଉ ତ କିନ୍ତୁ ମୁଁ ମିନିମମ୍ ଏକୁ 10 ତାରିଖ ଅର୍ଡ଼ର କରିଥିଲି, ଆକୁ ଆର ଡେଟ୍ ଦେଇଥିଲା 27 ତାରିଖ, ମାନେ କେତେ ଗ୍ୟାପ୍ ତା ଭିତରେ ଦେଖୁଥିବେ। ମୁଁ ବହୁତ ମାନେ ମିନିମମ୍ ମାନେ ମୁଁ ଫାଷ୍ଟ ଆକୁ ତ ରିଜେକ୍ଟ କରିବି ବୋଲି ଭାବିଥିଲି, କିନ୍ତୁ ନା ମୁଁ କହିନି ଏଇ ପ୍ରାଇସ୍ରେ ଆଉ ମିଳିବନି। ଯେତେବେଳେ ମୁଁ କ୍ୟାନସଲ୍ କରିବି ବୋଲି ବାହାରିଲି, ତାପରେ ଅନ୍ୟ ଯେତେବେଳେ ଦେଖିଲି ମୁଁ ଦିଏ ତାଠୁ କିଛି ବେଟର୍ ମିଳିବ କି, ବାବା ବହୁତ ପ୍ରାଇସ୍ ଦେଖେଇଲା, ତେଣୁକରି ମୁଁ ତାକୁ ସ୍କିପ୍ କରିଦେଲି। ତ ଏଇଟା ମୁଁ କହିନି ହଁ ବରଂ ଅପେକ୍ଷା କରିତେ ପଡ଼ୁ, କିନ୍ତୁ ଫାଇନାଲି ଜିନିଷଟା ତ ଆସିବ, ଆସିଛି ସତ, ତାକୁ ଦେଖିନି ଏପର୍ଯ୍ୟନ୍ତ କ'ଣ, କାହିଁକିନା ମୋ ଝିଅକୁ ଏତେ ଜୋରରେ ଫୁଙ୍ଗିଛି, ଏତେ ଜୋରରେ ଫୋପଡ଼ ଫୁପୁଡ଼ି କରିଛି ଯେ ତା'ର କ'ଣ ତା'ର ରହିଛି ଅବସ୍ଥା ଜଣା ନାହିଁ। କିନ୍ତୁ ବହୁତ ଗ୍ୟାପ୍ ପରେ ମୋତେ ମିଳିଲା, ମିନିମମ୍ 15-16 ଦିନ ଲାଗଲାକୁ ଆସିବା ଭିତରେ, କାହିଁକି ଆଉଟ୍ ଅଫ୍ ଷ୍ଟକ୍ ଥିଲା। ତ ଫାଇନାଲି ମୁଁ ଅନବକ୍ସିଂ କରୁଛି, ତାକୁ ଦେହ ଟିକେ ଭଲ ଥାଉ, ମୋ ଝିଅ ଯେଉଁ ଭଳିଆ ଫୋପଡ଼ା ଫୁପୁଡ଼ି କରିଛି ଆର କିଛି ଅବସ୍ଥା ଖରାପ ନଥାଉ। ଦେଖାଯାଉନି ମୋ ଲାଇଟ୍ଟା ପଡ଼ୁଛି ବୋଲି ଦେଖିପାରୁଥିବେ, ସେଲ୍ଫି ଷ୍ଟିକ୍ଟେ ମଗେଇଥିଲି, ୟୁନିଭର୍ସାଲ୍ ଫୋନ୍ ହୋଲ୍ଡର୍ ପ୍ଲସ୍। ଏଇଟା ଫୋନ୍ ମାନେ ମୁଁ ଯେତେବେଳେ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଅସୁବିଧା ହେଉଥିଲା, ତ ସେଇଥିପାଇଁ ମୁଁ ମଗେଇଥିଲି, ସିଏ ମୋତେ ମଗେଇଥିଲେ, କହିଥିଲେ ଯେ ଘରେ ଏକାଟିଆକୁ ମୋତେ ମୋବାଇଲ୍ ଧରିକି ଭିଡ଼ିଓ କରିବାରେ ବହୁତ ଅସୁବିଧା ହେଉଛି, ତ ସେଇଥିପାଇଁ ମୁଁ ଭାବିଥିଲି ପରଚେଜ୍ କରିମି ବୋଲି। କିନ୍ତୁ ସିଏ ଯେହେତୁ କହିଲେ ତାଙ୍କ ଆଡ଼ୁ କି କରିଦେ କିଛି କଥା ନାହିଁ, ତ ମୁଁ କରିଦେଲି। ଦେଖାଯାଉ ୟାର କ'ଣ ଅଛି, ଆଉ ଗୋଟେ ଜିନିଷ ବି ୟାର ଅଛି, ବ୍ଲୁଟୁଥ୍ କନେକ୍ଟ ଯେଉଁଟାକି ବାହାର କରିହେବ, କିନ୍ତୁ ଅଲଗା ନର୍ମାଲି ସେଲ୍ଫି ଷ୍ଟିକ୍ରେ ଯେଉଁଟା ଖାଲି ସେଲ୍ଫି ଷ୍ଟିକ୍ ସେମିତିରେ ନଥାଏ, ତ ମୁଁ ଦେଖାଇ ଦେଉଛି। ଜାଣିନାହିଁ ଇଏ ଫିଟ୍ ହବ କି ନାହିଁ, ଦେଖିପାରୁଥିବେ, ଆଇ ଡୋଣ୍ଟ ନୋ ଇଏ ମୁଭିଂ ବି। ମୁଁ କେବଳ ସେଲ୍ଫି ଷ୍ଟିକ୍ ଧରିଥିଲି, ବଟ୍ ଏମିତି କେବେ ବି ଧରିନାହିଁ, ତ ଦେଖାଯାଉ କ'ଣ କେମିତି ହେଉଛି। ଆର ଆଉ ଗୋଟେ ହେଉଛି ଯେଉଁଟାକି ମୋ ପାଇଁ ବହୁତ ଜରୁରୀ ଥିଲା, ସେଇଟା ହେଉଛି ଷ୍ଟାନ୍, ଦେଖିପାରୁଥିବେ ଷ୍ଟାନ୍। ମୋତେ ଭିଡ଼ିଓ କରିବାରେ ବହୁତ ଅସୁବିଧା ହେଉଥିଲା ମୋବାଇଲ୍ ଧରିକି କରିବାରେ, ଦେଖିପାରୁଥିବେ ବେଟର୍ ଲାଗୁଛି। ଆର ପ୍ରାଇସ୍ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ସତରେ, ଆର ପ୍ରାଇସ୍ ମୁଁ ଯଦି କହିବି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଉ ଗୋଟେ ଜିନିଷ ଦେଖନ୍ତୁ,
ଭଲ ସୁଇଚ୍ ନର୍ମାଲି ଏଇଠି ଯେଉଁଟା ମାନେ ନର୍ମାଲି ସେଲ୍ଫି ଷ୍ଟିକ୍ରେ ଯେଉଁଟା ଏମିତି ଲାଗିକି ଥାଏ ଯେଉଁଟାକି ଆମେ ଟିପନ୍ତି ଏମିତି ସୁଇଚ୍ କିନ୍ତୁ ଏଇଟା ବାହାରକି ମୁଁ ଦେଖୁଥିଲି ଏହାର 10 meter ଅଛି ଦୂରରେ ଥାଇକି ବି 5 seconds 10 meter ଦୂରରେ ଥାଇକି ବି କ୍ଲିକ୍ କରିପାରିବେ ଫଟୋ ସାଉଣ୍ଡ ଶୁଣୁଥିବ ସାଉଣ୍ଡ ଦେଖିପାରୁଥିବେ ବହୁତ ଷ୍ଟ୍ରଙ୍ଗ ଅଛି ମୋବାଇଲ ଫିଟ୍ ହବ ତ ଆଇ ଡୋଣ୍ଟ ନୋ ମୋ ମୋବାଇଲ ଫିଟ୍ ହବ କି ନାହିଁ ଡର ତ ଲାଗୁଛି ଏତେ ଛୋଟ ଆଣିଲା ବେଳକୁ ସୋ ଫାଇନାଲି ଜିନିଷ ଆସି ପହଞ୍ଚି ଯାଇଛି ଅପେକ୍ଷାର ଅନ୍ତ ଘଟିଛି ବେଟର ତ ଲାଗୁଛି ଆର ପ୍ରାଇସ୍ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ସତ କଥା ଆର ପ୍ରାଇସ୍ ହେଉଛି 240 240 ଆର ପ୍ରାଇସ୍ ଆଉ ଯେତେବେଳେ ମୁଁ କ୍ୟାନସଲ୍ କରିବି ବୋଲି ଭାବିଲି ତାପରେ ଯେତେବେଳେ ଅନ୍ୟ କିଛି ଅର୍ଡ଼ର କରିବି ବୋଲି ଭାବିଲି ବହୁତ ମାନେ 450 ଏଇ ଟାଇପ୍ର ଦେଖେଇଲା ରେଟ୍ ତ ମୁଁ କହିଲି ଇଏ ତ ଗୋଟେ ଏମିତି ପ୍ରାଇସ୍ରେ ମିଳୁଛି କାହିଁକି କୁ ଛାଡ଼ିବି ସୋ ଆପଣ ଦେଖିପାରୁଥିବେ ମୁଁ ସେଇଥିରେ ଏବେ ଭିଡ଼ିଓ କରିଛି ମୋତେ ପ୍ରାଇସ୍ ବହୁତ ଭଲ ଲାଗିଲା ଇଏ ବ୍ଲୁଟୁଥ୍ କନେକ୍ଟ ବି ରହୁଛି ଆଉ ମୁଁ ସକ୍ ହେଇଗଲି ଫାର୍ଷ୍ଟ ୱାୟାର୍ ନଥିଲା ତାର ମୁଁ ଜାଣିଛି ସେଲ୍ଫି ଷ୍ଟିକ୍ରେ ୱାୟାର୍ ଥାଏ ତ ଇଏ ୱାୟାର୍ ନଥିଲା କାହିଁକିନା ଏଇଟା ବ୍ଲୁଟୁଥ୍ କନେକ୍ଟ ରହୁଛି ଆପଣ ଏହାକୁ ଚାହିଁଲେ ବି ଦେଖନ୍ତୁ ମୁଁ ଏବେ ଭିଡ଼ିଓ ଏଇଥିରୁ ମୁଁ ଟିପିକି ଅନ୍ କରୁଛି ଏଇଥିରୁ ମୁଁ ଅଫ୍ କରିଦେବି ଅଫ୍ କଲେ ଆପଣ ଦେଖିପାରିବେନି ତେଣୁକରି ମୁଁ ଏଇଥିରୁ ଇଏ କରିଛି ଆକୁ 10 meter ଦୂରରେ ରଖିକି ବି ଆପଣମାନେ କରିପାରିବେ ମୋବାଇଲ୍ରେ ବ୍ଲୁଟୁଥ୍ କନେକ୍ଟ କରିକି ସୋ ବହୁତ କମ୍ ପ୍ରାଇସ୍ରେ ମୋତେ ତ ବହୁତ ଭଲ ଲାଗିଲା ସତରେ ଓକେ ମୋତେ ବହୁତ ଭଲ ଲାଗିଲା ତ ଖୁସିରେ ମୁଁ ଆଉ କିଛି କହିପାରୁନି ସତରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ଲାଇକ୍ କରିବେ ଟିକେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିକି ଯିବେ ଖାଲି ହାତରେ ଯିବନି ପ୍ଲିଜ୍ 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 ଦୟାକରିକି ଆଉ ମୁଁ ରହୁଛି ତ ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି ମୋ ବ୍ଲଗ୍କୁ ତ ଟାଟା ଆପଣମାନେ ସବୁ ଖୁସିରେ ଥାଆନ୍ତୁ ମୋତେ ଏମିତି ସପୋର୍ଟ କରିଥାନ୍ତୁ ପ୍ଲିଜ୍